ଗୋଟେ ପୁଅ ଆଉ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା, କିନ୍ତୁ ସେ ଝିଅ ଆସିବା ବାଟକୁ ସବୁବେଳେ ଚାହିଁକି ବସୁଥିଲା। ଝିଅ ଆସୁଥିଲା, ଟ୍ୟୁସନ୍ ଆଗରେ ସାଇକେଲ ରଖୁଥିଲା, ଟ୍ୟୁସନ୍କୁ ଯାଉଥିଲା, ପୁଣି ରିଟର୍ଣ୍ଣ ଘରକୁ ପଳାଉଥିଲା। କିନ୍ତୁ ସେ ପୁଅଟି ସବୁଦିନ ସେ ଝିଅର ଟ୍ୟୁସନ୍ ବାଟକୁ ଜଗି ବସୁଥିଲା, କିନ୍ତୁ ମନେ ମନେ ଭାବୁଥିଲା କି ସେ ଝିଅକୁ ତା ମନ କଥା କହିବ କେମିତି। ଦିନେ କ'ଣ ହେଲା ନା, ସେ ପୁଅଟି ଗୋଟେ ତା ସାଇକେଲ କ୍ୟାରିୟର ଆଗରେ ଗୋଟେ ଚକୋଲେଟ୍ ଆଉ ଗୋଟେ ଚିଠି ରଖିଦେଲା। ଆଉ ଚିଠିରେ ଲେଖା ଥିଲା, ମୁଁ ତୁମକୁ ବହୁତ ଭଲ ପାଉଛି। ତୁମେ ମୋତେ ଭଲ ପାଅ କି ନାହିଁ ମୁଁ ଜାଣିନି, କିନ୍ତୁ ହେଲେ ମୁଁ ତୁମକୁ ବହୁତ ଦିନ ହେଲା ଦେଖି ରହୁଛି। ତୁମେ ଯେତେବେଳେ ଆସୁଛ, ତୁମ ବାଟ ଜଗି ରହୁଛି, ଆଉ ମୁଁ ତୁମକୁ ବହୁତ ଭଲ ପାଉଛି। ତାପରେ ଝିଅଟି ଏଣେ ତେଣେ ଅନେଇଲା, କାହାକୁ ବି ପାଇଲାନି। ସେ ଚକୋଲେଟ୍କୁ ଖାଇଲା ଆଉ ଚିଠିକି ନେଇକି ପଳେଇଲା। ତା ପରଦିନ ଝିଅଟି ଆସିଲା, ଟ୍ୟୁସନ୍ ଆଗରେ ସାଇକେଲ ରଖିଲା, ଏପଟ ସେପଟ ଚାହିଁଲା, ହେଲେ କେଉଁଠି କାହାକୁ ପାଇଲାନି ଟ୍ୟୁସନ୍ ଭିତରକୁ। ତା ପରଦିନ କ'ଣ କଲା ନା, ସେ ପୁଅ ପୁଣି ଗୋଟେ ଚିଠି ଆଉ ଗୋଟେ ଚକୋଲେଟ୍ ଆଣିଲା। କହିଲା କି ତୁମେ ମୋତେ କାହିଁ କିଛି ରିପ୍ଲାଏ ଦେଲନି? ମୁଁ ତ ତୁମକୁ ଏତେ ଭଲ ପାଉଛି, ତୁମକୁ ମୋ ମନ କଥା କହିସାରିଲିଣି। ତୁମେ ମୋତେ ଭଲ ପାଉଛ କି ନାହିଁ, ମୁଁ ତୁମ କଥା କିଛି ବୁଝିପାରୁନି। ଆଉ ଯଦି ଭଲ ପାଉନ, ତାହେଲେ ତୁମେ ମୋତେ ସିଧା ସିଧା ମନା କରିଦିଅ। ଯଦି ଭଲ ପାଉଛ, ନିଶ୍ଚୟ ମୋ ଚକୋଲେଟ୍କୁ ଖାଇବ ଆଉ ମୋତେ ଦେଖି ଅନେଇ ହସିବ। ତାପରେ ଝିଅଟି ଚିଠିଟା ପଢ଼ି ସାରିଲା ପରେ ଦେଖିଲା, ଏପଟ ସେପଟ ଗୋଟେ ପୁଅ ଛିଡ଼ା ହେଇକି ତାକୁ ଦେଖି ଅନେଇ ହସୁଛି। ଝିଅଟି ତା ପାଖକୁ ଗଲା ଆଉ କହିଲା, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ତମେ ଯଦି ମୋତେ ଭଲ ପାଉଛ, ସିଧା ସିଧା କହିଦେବ ନା, ଲୁଚେଇକି କହୁଛ କ'ଣ ପାଇଁ? ତାପରେ ପୁଅଟି କହିଲା, ତା ମାନେ ତମେ ମୋତେ ଭଲ ପାଉଛ? ଝିଅଟି କହିଲା, ତମେ ଯେଉଁଦିନ ମୋତେ ପ୍ରଥମେ ଚିଠି ଦେଲ ନା, ସେଦିନ ମୁଁ ବହୁତ ଖୁସି ଥିଲି। ରାତି ସାରା ଶୋଇନି, ଭାବୁଥିଲି ମୋତେ ଯିଏ ଭଲ ପାଉଛି ସେ କେମିତି ହେଇଥିବ। ସତରେ ତମେ ବହୁତ ଭଲ। ଆଉ ମୋତେ କଥା ଦିଅ, ମୋତେ କେବେ ଛାଡ଼ିକି ଯିବନି। ପୁଅଟି କହିଲା, ମୁଁ ତୁମକୁ କଥା ଦେଉଛି, କେବେ ତୁମକୁ ଛାଡ଼ିକି ଯିବିନି ଆଉ ତୁମ ସହିତ ସାରା ଜୀବନ ରହିବି, କିନ୍ତୁ ତୁମେ ମୋ ସହିତ ରହିଲେ ହେଲା। ତାପରେ ଏ କଥା ଶୁଣିଲା ପରେ ସେ ପୁଅ ବି ବହୁତ ଖୁସି ହେଇଗଲା। ତାପରେ ପରସ୍ପର ବହୁତ ଫିଜିକାଲି ରିଲେସନସିପ୍ରେ ରହିବା ପାଇଁ ଲାଗିଲେ। କିଛି ଦିନ ଗଲା ପରେ ପୁଣି ପୁଅଟି ଝିଅକୁ କହିଲା, ଦେଖ, ଆମକୁ ଏବେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପଡ଼ିବ। ତୁମେ ତ ଏବେ ପଢ଼ୁଛ ନା, ମୋର ପଢ଼ା ସରିଗଲାଣି, ମୁଁ ବାଙ୍ଗଲୋର ଯାଉଛି। କିଛି ବର୍ଷ ପରେ ଆସିବି, ଆମ ଘରେ କହିବି, ତାପରେ ତୁମର ମୋର ମ୍ୟାରେଜ୍ ହେଇଯିବ। ପୁଅଟି କହିଲା, ହଉ ଠିକ୍ ଅଛି, ତୁମେ ଯଦି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଯାଅ ବାଙ୍ଗଲୋର, କିଛି ଗୋଟେ କର। ତାପରେ ସେ ପୁଅ ବାଙ୍ଗଲୋର ପଳେଇଲା। ତାପରେ ସେ ଝିଅ ସେ ପୁଅକୁ ଫୋନ୍ କରେ, ବାସ୍ କଥା ହୁଅନ୍ତି। ଦିନେ ଝିଅ ପୁଅକୁ ଫୋନ୍ କରିଛି। ପୁଅଟି କହିଲା, ତୁମେ ମୋତେ ବାର ବାର କ'ଣ ପାଇଁ କଲ୍ କରୁଛ? ତୁମେ ଜାଣିଛ ମୁଁ କାମରେ ବ୍ୟସ୍ତ ରହୁଛି। ତାପରେ ଝିଅଟି କହିଲା, ତୁମେ କାମରେ ବ୍ୟସ୍ତ ରହିଲେ ବି ତୁମର କ'ଣ ତୁମ କଥା ମନେ ପଡ଼ୁନି? ପୁଅଟି କହିଲା, ହଁ, ମନେ ପଡ଼ୁଛି, କିନ୍ତୁ କ'ଣ କରିବି, କାମରେ ବି ପ୍ରେସର୍ ରହୁଛି ନା। ତୁମେ ଗୋଟେ କାମ କର, ମୋତେ ଆଉ ବାର ବାର ଫୋନ୍ କରନି। ଦିନରେ ଥରେ, ରାତିରେ ଥରେ ଫୋନ୍ କର। ଝିଅଟି କହିଲା, ନାଇଁ, ଏମିତି ହେଇପାରିବନି, ମୁଁ ତୁମ ବିନା ରହିପାରୁନି। ପୁଅଟି କହିଲା, ଦେଖ, ତୁମକୁ ରହିବା ପାଇଁ ପଡ଼ିବ, କାମ କରୁଛି ନା ମୁଁ, ଥୋଡ଼ି ବସିଛି। ଏ କଥା ଶୁଣିଲା ପରେ ଝିଅ ମନ ଟିକେ ଦୁଃଖ ହେଇଗଲା। ତାପରେ ଝିଅ ପୁଅକୁ କହିଲା, ତୁମେ ମୋତେ ଭୁଲିଯିବନି ତ? ପୁଅଟି କହିଲା, ନାଇଁ, ମୁଁ ତୁମକୁ କେବେ ଭୁଲିବିନି, ମୁଁ ତୁମକୁ ଭଲ ପାଉଛି। ଏମିତି କିଛି ଦିନ ପରେ ଆସ୍ତେ ଆସ୍ତେ ଝଗଡ଼ା ଲାଗିଲା। ତାଙ୍କ ଝଗଡ଼ା ବଡ଼ ରୂପ ନେଇଗଲା। ପୁଅଟି କହିଲା, ଦେଖ, ତୁମେ ମୋତେ ଆଉ କଲ୍ କରନି। ତୁମେ ସବୁବେଳେ ମୋତେ କଲ୍ କରୁଛ, ମୁଁ ଇରିଟେଟ୍ ହେଇଯାଉଛି ତୁମ କଲ୍ ଦେଖି ଦେଖି। ଝିଅଟି କହିଲା, କ'ଣ କହିଲ? ମୁଁ ତୁମକୁ ଏବେ ଇରିଟେଟ୍ ଲାଗିଲି? ତୁମେ ମୋତେ ଏତେ ଭଲ ପାଉଥିଲ, ମୁଁ ବି ତୁମକୁ ନିଜଠୁ ଅଧିକ ଭଲ ପାଉଛି, ତୁମେ ପୁଣି କହୁଛ ମୁଁ ତୁମକୁ ଇରିଟେଟ୍ କରୁଛି? ଠିକ୍ ଅଛି, ମୁଁ ଆଉ ତୁମକୁ କଲ୍ କରିବିନି। ଝିଅଟି ବହୁତ କାନ୍ଦିଲା। ପୁଣି କ'ଣ କରିବ, ନିଜ ମନକୁ ବୁଝେଇକି ପୁଣି ସେ ଝିଅ ପୁଅକୁ ଫୋନ୍ କରେ। ପୁଅ କିନ୍ତୁ ରିପ୍ଲାଏ ଦିଏନି। ଦିନେ ଦିନେ ପୁଅଟି ଝିଅକୁ ଫୋନ୍ କରି କହିଲା, ଦେଖ, ତୁମେ ମୋତେ ଆଉ କଲ୍ କରନି, ଆମ ଘରେ ମୋ ପାଇଁ ବାହାଘର ପ୍ରସ୍ତାବ ଠିକ୍ କରିସାରିଛନ୍ତି। ତାପରେ ଝିଅଟି କହିଲା, କ'ଣ? ମୋତେ ନ ଜଣାଇ ତୁମ ଘରେ କେମିତି ପ୍ରସ୍ତାବ ଠିକ୍ କରିଦେଲେ? କହିଲେ, ମୁଁ କିଛି ଜାଣିନି, ମୋ ବାପା ମା ଅଛନ୍ତି ନା, ସେମାନେ ଯାହା କହିବେ ମୋର ସେ। ଝିଅଟି ବହୁତ କାନ୍ଦିଲା ଆଉ କହିଲା, ଠିକ୍ ଅଛି, ତୁମେ ଖୁସିରେ ରୁହ। ମୋ ଭଲ ପାଇବା ତୁମେ ବୁଝିପାରିଲନି। ତୁମେ ଦିନେ ମୋ ଭଲ ପାଇବା ବୁଝିବ, ବୁଝିଲା ପରେ ଆଉ ସେତେବେଳେ କିଛି ନଥିବ। ଆଉ କଥା ଦେଉଛି, ତୁମ ଲାଇଫ୍ରେ ଆଉ କେବେ ଆସିବିନି। ତାପରେ ସେ ଝିଅ ଫୋନ୍ କାଟିଦେଲା ଆଉ ସେ ଝିଅ ଲାଇଫ୍କୁ ଆଉ ଗୋଟେ ପୁଅ ପଳେଇ ଆସିଲା। ସେ ପୁଅର ମ୍ୟାରେଜ୍ ହେଇସାରିଲା ପରେ ସେ ଝିଅକୁ ଫୋନ୍ କରେ। ଝିଅ କୁହେ କି ମୋର ଆଉ ଜଣେ ବୟଫ୍ରେଣ୍ଡ ଅଛନ୍ତି, ତୁମେ ମୋତେ ଆଉ କଲ୍ କରନି, ତୁମେ ମୋତେ ଭୁଲିଯାଅ। ପ୍ରକୃତ ଭଲ ପାଇବା ଏମିତି ହିଁ ହେଇଥାଏ। ଯେତେବେଳେ ଆମକୁ ଜଣେ ଭଲ ପାଏ, ତା ଭଲ ପାଇବାକୁ ଆମେ ବୁଝିପାରୁନା, ଆଉ ଯେତେବେଳେ ଆମେ ତା ଉପରେ ମରୁନା, ସେତେବେଳେ ସେ ଆଉ କାହାର ହେଇଯାଇଥାଏ। ଏମିତି ହିଁ ଲାଇଫ୍ରେ ହେଇଥାଏ।